5 জুলাই 23 অক্টোবর বর্ষা ও পাণিপাগ সম্বন্ধীয় ওড়িশার 5টি বড় খবর। 1 5টি ଜିଲ୍ଲାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଅତି ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। 2 ରାଜ୍ୟ ସରକାର ହାଇ ଆଲର୍ଟରେ ସମ୍ଭାବ୍ୟ ବନ୍ୟା ଓ ଜଳବନ୍ଦୀ ପରିସ୍ଥିତିକୁ ଦେଖି ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 3 ଆଗାମୀ 4 ଦିନ ଯାଏଁ ବର୍ଷା ଜାରି ରହିବ। ପାଣିପାଗ ବିଭାଗ ଅନୁସାରେ 8 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବ୍ୟାପକ ବର୍ଷା ହେବାର ସମ୍ଭାବନା ରହିଛି। 4 ତଳିଆ ଅଞ୍ଚଳରେ ଜଳବନ୍ଦୀ ଆଶଙ୍କା। ଲଗାତାର ବର୍ଷା ଯୋଗୁଁ କିଛି ତଳିଆ ଅଞ୍ଚଳରେ ପାଣି ଜମିବା ଓ ଯାତାୟାତ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଚାଷୀଙ୍କ ପାଇଁ ବର୍ଷା ଆଶ୍ୱସ୍ତି। ଜୁନ୍ ମାସର ବର୍ଷା ଘାଟତି ପରେ ଜୁଲାଇରେ ଭଲ ବର୍ଷା ହେବାରୁ ଧାନ ଚାଷ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି।